ଆଜି ବିଶ୍ୱ ଆଦିବାସୀ ଦିବସ। ଏହି ଦିବସରେ ମାଲକାନଗିରି ଜିଲ୍ଲାର ବିଭିନ୍ନ ସଂଗଠନ ଆଦିବାସୀ ଭାଇ ଭଉଣୀମାନେ ପରମ୍ପରାଗତ ସାଜସଜାରେ ମାଲକାନଗିରି ବସ୍ ଷ୍ଟାଣ୍ଡରୁ ଏକ ରାଲିରେ ବାହାରି ଜିଲ୍ଲା କଲେକ୍ଟର ଅଫିସକୁ ଆସିଥିଲେ। ଏଠି ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦେବା ପାଇଁ ହଜାର ହଜାର ସଂଖ୍ୟାରେ ଆଦିବାସୀମାନେ ଜିଲ୍ଲାପାଳଙ୍କ ଅଫିସକୁ ଯାଇଥିଲେ, କିନ୍ତୁ ସୂଚନା ମିଳିଥିଲା କି ଜିଲ୍ଲାପାଳ ସାର୍ ଭିଡ଼ିଓ କନ୍ଫରେନ୍ସରେ ବ୍ୟସ୍ତ ଥିଲେ। କିନ୍ତୁ ଜିଲ୍ଲାପାଳ ମହୋଦୟ ଦାବିପତ୍ର ନ ନେବା ପାଇଁ ଆସିବାରୁ ଆଦିବାସୀ ନେତାମାନେ ଖୁବ୍ ନାରାଜ ଦେଖିବାକୁ ମିଳିଛି। ତାପରେ ଡିଏନ୍କେ ଛକରେ ବହୁତ ସମୟ ଧରି କେନ୍ଦ୍ର ସରକାରଙ୍କ ବିରୋଧରେ ସ୍ଲୋଗାନ ଦେଇଛନ୍ତି ଏବଂ ଶେଷରେ ଡିଏନ୍କେ ଫିଲ୍ଡକୁ ଆସିଥିଲେ। ସେଠି ହଜାର ହଜାର ସଂଖ୍ୟାରେ ଆଦିବାସୀ ନେତାମାନେ ଏକତ୍ରିତ ହୋଇଛନ୍ତି ଏବଂ କେନ୍ଦ୍ର ସରକାରଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି। ମଣିପୁର ଗଣବଳାତ୍କାର ଏବଂ ଉଲ୍ଲଘ୍ନ କରି ବୁଲାଇବା ପରେ ମାରିଦେବାକୁ ଉଦ୍ୟମ ଏବଂ ଦୋଷୀକୁ କଠୋର ଦଣ୍ଡ ଦେବା ୟୁସିସି ଆଇନକୁ ବିରୋଧ କରିଛନ୍ତି। ଯଦି କେନ୍ଦ୍ର ସରକାର ୟୁସିସି ଆଇନକୁ ଲାଗୁ କରନ୍ତି ତେବେ ଆଦିବାସୀମାନଙ୍କର ଜଳ ଜଙ୍ଗଲ ଜମି ଅଧିକାରରୁ ବଞ୍ଚିତ ହୋଇଯିବେ। ପୋଲାଭରମ୍ ପ୍ରକଳ୍ପର ମଧ୍ୟ ବିରୋଧ କରିଛନ୍ତି ଏବଂ କହିଛନ୍ତି ଡ୍ୟାମ୍ ସମ୍ପୂର୍ଣ୍ଣ ତିଆରି ନ ହେବା ଯୋଗୁଁ 132 ଗାଁ ଜଳମଗ୍ନ ହୋଇଯାଇଛି ଆଉ ସମ୍ପୂର୍ଣ୍ଣ ତିଆରି ହୋଇଗଲେ ମାଲକାନଗିରି ପାଣିରେ ବୁଡ଼ିଯିବ। ଯେ ଆମେ ହଉଛୁ ମାଲକାନଗିରି ଜିଲ୍ଲା ର ଯୋଉ ଡିଏନ୍କେ ଖେଳ ପଡିଆରେ, ଏଇଠି ଆପଣ ମାନେ ଦେଖିପାରିବେ ଆଜି ବିଶ୍ୱ ଆଦିବାସୀ ଦିବସ ଯୋଉ ପାଳନ କରାଯାଉଛି, ଯୋଉ ପ୍ରକାର ଯୋଉ ପାଳନ କରାଯାଉଛି, ଏଇଠି ହଜାର ହଜାର ସଂଖ୍ୟାରେ ଯୋଉ ମାଲକାନଗିରି ଜିଲ୍ଲାର ଆଦିବାସୀ ଏକତ୍ରିତ ହେଇଛନ୍ତି ମାଲକାନଗିରି ଯୋଉ ଡିଏନ୍କେ ଖେଳ ପଡିଆରେ। ଏଇଠି ଆମ ସହିତ ଅଛନ୍ତି ଯୋଉ ଆଦିବାସୀ ବରିଷ୍ଠ ନେତା ପ୍ରଭାକର ହନ୍ତାଲ, କଣ କହିବେ ଆଜି ବିଶ୍ୱ ଆଦିବାସୀ ଦିବସ ଯୋଉ ପାଳନ ଆପଣ ମାନେ କରୁଛନ୍ତି, କୋଉ ପ୍ରକାର ପାଳନ କରୁଛନ୍ତି? ହଁ, ଆଜି ବିଶ୍ୱ ଆଦିବାସୀ ଦିବସ, ଆଦିବାସୀ ମାନଙ୍କର ହକ ଅଧିକାର ପାଇଁ ବୋଲିକରି ଆଉ ଲୋକମାନେ ଗ୍ୟାଦରିଂ ହେବେ, ସେମାନେ ପ୍ରତିବାଦ ସଭା ସେମାନେ କରିବେ, ସେମାନେ ମେମୋରାଣ୍ଡମ ଦେବେ। କିନ୍ତୁ ଆଜି ଦୁଃଖର କଥା, ଆମେ ସମସ୍ତେ ଯାଇଥିଲୁ ହଜାର ହଜାର ଲୋକ ମହାମହିମ ରାଷ୍ଟ୍ରପତିଙ୍କୁ ମାନ୍ୟବର ମାନେ ଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ଦେବା ପାଇଁ ବୋଲିକରି, କିନ୍ତୁ କୌଣସି କାରଣବଶତଃ କଲେକ୍ଟର ସାର୍ ଆସିପାରିନାହାନ୍ତି ଆଉ ସମସ୍ତେ ନିରାଶ ହେଇକିରି ଫେରିଲେ। ବର୍ତ୍ତମାନ ଆମେ ବର୍ତ୍ତମାନ ଯେ ସଭାସ୍ଥଳରେ ଅଛୁ, ଆମର ମୁଖ୍ୟ ଦାବି କେଉଁଟା ହେଲା ଜାଣିଥିବେ, ଆମର ମଣିପୁର ଇସ୍ୟୁ ଆଉ ସେ ଜାଗାରେ ଯୋଉ ଦଙ୍ଗା ସୃଷ୍ଟି କରି ମାନଙ୍କୁ ଯୋଉମାନେ ବିଗତ ଦିନରେ ଅତ୍ୟାଚାର କରୁଥିଲେ ଆଉ ସେମାନଙ୍କୁ ଦଣ୍ଡ ଦିଆଯାଉ, ଶାନ୍ତି ଫେରେଇ ଆଣୁ ସେ ଜାଗାରେ, ତ ବିଭିନ୍ନ ମାନେ ଆଇନ ଏବେ ନୂଆ ମାନେ ବନ ସଂରକ୍ଷଣ ଆଇନ ନାଁରେ ଆଦିବାସୀ ମାନଙ୍କୁ ପୁଞ୍ଜିପତି ମାନଙ୍କୁ ଜମି ଦେବା, ଜଙ୍ଗଲ ଜମିରୁ ସେମାନଙ୍କୁ ହଟେଇବା ଚକ୍ରାନ୍ତ କରୁଛି କେନ୍ଦ୍ର ସରକାର। ତା ବିରୁଦ୍ଧରେ ମଧ୍ୟ ଆମର ଦାବିପତ୍ର ଅଛି। ଆପଣ ଦେଖନ୍ତୁ ଇଏ ପୋଲାଭରମ ଇସ୍ୟୁ, ମାନେ ଡ୍ୟାମ ନଥାଇକିରି ମାଲକାନଗିରି ଜିଲ୍ଲାରେ 130 ଗାଁ ଲୋକ ପ୍ରଭାବିତ ହେଇଥିଲେ। ଡ୍ୟାମ ହେଲେ ହେଲେ ମାନେ କେତେ ଗାଁ ମାନେ ଏଫେକ୍ଟେଡ୍ ହବ ସେଟା ଆକଳନ ବାହାରେ। ସେଥିପାଇଁ ପ୍ରଥମେ କ୍ଷତିଗ୍ରସ୍ତ ଲୋକଙ୍କୁ ଉଚିତ କ୍ଷତିପୂରଣ ଦେଇ ସେମାନଙ୍କୁ ଥଇଥାନର ବ୍ୟବସ୍ଥା କଲା ପରେ ହିଁ ବିସ୍ଥାପନ କରିବେ, ଏମିତି ଗୁଡ଼ାଏ ଡିମାଣ୍ଡ ଅଛି ଆଜି ଆମର ଆଦିବାସୀ ବିଶ୍ୱ ଆଦିବାସୀ ଦିବସ ଉପଲକ୍ଷେ। ଆଜି ସାରା ବିଶ୍ୱ ଆଦିବାସୀ ଦିବସ ମଣ୍ଡଳୀବାସୀ ଦିବସ ଭାବରେ ଆଜି ପାଳନ କରୁଛୁ। ଏଠି କୌଣସି କେବଳ ଗୋଟିଏ ଆଦିବାସୀ ନାହିଁ, ମଣ୍ଡଳୀବାସୀ ଅର୍ଥ ହଉଛି ସମସ୍ତ ପ୍ରଜାତିର ଜାତି ଭାଇ। ଆମେ ଆଜି ଯୋଉ ମିଳନ ପର୍ବଟି, ଆଜି ଯୋଉ ବିଶ୍ୱର ମିଳନ ପର୍ବଟି ଏବଂ ମିଳନ ପର୍ବରେ ଆମର ସମସ୍ତ ସମାଜର ଯୋଉ କର୍ମକର୍ତ୍ତା ଅଛନ୍ତି ପାଖାପାଖି, ଆଜି ଆମର ଆମର ଜିଲ୍ଲାରେ 20-25 ଗୋଟି କମ୍ୟୁନିଟିର ଲୋକ ଆମେ ଏକତ୍ରିତ ହେଇଛେ ଏବଂ ଏକତ୍ରିତ ହେଲା ପରେ ଆମେ ଆମ ନିଜ ନିଜର ସମସ୍ୟା ଯାହା ଯାହା ଯୋଉ ଯୋଉ ସମାଜର ଯୋଉ ଯୋଉ ଜାତିର ସମସ୍ୟା ରହିଛି ସେ ସମସ୍ୟାକୁ ଗୋଟିଏ ମାନେ ଲେଖା ତିଆରି କରି କରି ସେଟାକୁ ଆମେ ମହାମହିମ ରାଷ୍ଟ୍ରପତି ଏବଂ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଦେବାର ବ୍ୟବସ୍ଥା ଆମର ଥିଲା। ଯାହା ଯାହା ମୌଳିକ ସମସ୍ୟା ରହିଛି ଏ ଜିଲ୍ଲାର ଯେତିକି ମୁଣ୍ଡଳୀବାସୀ ଅଛୁ, ତ ଦୁର୍ଭାଗ୍ୟର ବିଷୟ ଆଜି ଜିଲ୍ଲାପାଳ ମେମ୍ବରଣମଟିକୁ ନେଲେ ନାହିଁ। ତ ନିଶ୍ଚିନ୍ତ ଭାବରେ ଏଠି ଭାବୁଥିବେ ଯେ କେବଳ ଆଦିବାସୀ ନୁହନ୍ତି, ଏଠି ବିଭିନ୍ନ ପ୍ରକାର ଜାତିର ଲୋକ ଅଛୁ ଏବଂ ସମସ୍ତ ଜାତିକୁ ଆଜି ଅପମାନ କରିଛି। ତେଣୁ ନିଶ୍ଚିନ୍ତ ଭାବରେ ଏ ଗୋଟେ ଦୃଢ କାର୍ଯ୍ୟାନୁଷ୍ଠାନ ଜିଲ୍ଲାବାସୀ ନେବେ ସେ ସନ୍ଦେହ ନାହିଁ ଏବଂ ଏ ଜିଲ୍ଲାପାଳ ମଧ୍ୟ ଭାବୁଛି ବୋଧେ ଯେ ଜିଲ୍ଲାପାଳ ବୋଲେ ସର୍ବେସର୍ବା, କିନ୍ତୁ ସେ ଜାଣିନାହିଁ ଯେ ଜିଲ୍ଲାର ଜନତାଙ୍କର ପଇସାରେ ତାର ଦରମା ଏବଂ ତାର ବେତନ ଏବଂ ତାର ସଂସାର ଚଳୁଛି। ସେ ଜାଣିପାରେ ନାହିଁ ଯେ ଆଜି ଆମକୁ ଅପମାନ କରିଛି, ନିଶ୍ଚିନ୍ତ ଅପମାନ ଅପମାନ କରିଛି, ଆମେ ଅପମାନ ହେଇନାହୁଁ, ସେ ନିଶ୍ଚିନ୍ତ ଭାବରେ ଅପମାନ ହେଇକିରି ଜିଲ୍ଲାର ବିତାଡ଼ିତ ହବ, ଟିକେ ସନ୍ଦେହ ନାହିଁ। ସାରା ବିଶ୍ୱରେ ଆଦିବାସୀ ଦିବସ ପାଳନ ହଉଛି ଏବଂ ପ୍ରତ୍ୟେକ ଜିଲ୍ଲାପାଳଙ୍କୁ ମେମୋରାଣ୍ଡମ ଦିଆହଉଛି ବିଭିନ୍ନ ଦାବି ଉପରେ, ମଣିପୁର ହଉ କି ମଧ୍ୟପ୍ରଦେଶ ହଉ କି ସାମ୍ବିଧାନିକ ବ୍ୟବସ୍ଥା ଉପରେ ହଉ,
किंतु आज जिलापाल निजे आसिले ना कहीं ये भी आपन को प्रश्न कारण हूँ से तो कते मैं दि मिनिट भी रास्ता आसी था नहीं था हजार हजार आदिवासी खुशी होता विभिन्न संप्रदायर आदिवासी डिजन शिड्यूल काड्यूल ट्राइब बैकवार्ड माइनोरिटी सब आसते माँ भी मैंने सामाजिक बंधु मान भी आसते आपण मान द्वारा ही आम बाहर को जनवा कथा विश्व आदिवासी दिवस कौन देशवासी संदेश देवा बर्तमान गोविंद भाव आप तो सीनियर जर्नालीस्ट वरिष्ठ सांबादिक चर्चा रोचा आपण नाम भी अच्छी जानते बर्तमान भारत बर्ष में सारा विश्व आदिवासी मानी जो प्रकार अवहेलित अंतर्जातीय व्यवस्था हौ बा भारतीय सांविधानिक व्यवस्था हो ताको ठीक भावे एग्जीक्यूटिव जुडिशियरी लेजिस्लेशन जो ठीक भावे काम करिवो आदिवासी हरिजन माँ भौनी माने जो निर्यात होती से माने न्याय पाइबे तेणु आपण माध्यम मोर अनुरोध जे आपण माने ए कथाटा जिमती सारा विश्व को जनातु आप आज विश्व आदिवासी दिवस ये आदिवासी दिवस उपलक्षे मलकानगिरी आपण माने जो आदि आदिवासी दिवस जो पालन करछन कौन कहे आदिवासी दिवस उपलक्षे मलकानगिरी सहित ओडिशार बासी मान को कौन कहे आज सारा विश्व रे ये आदिवासी दिवस पालन होती आमर समस्त एससी एस टी वर्ग समस्ते मिसिकी आमर उत्सव थिला आमे समस्ते खुशी रे इटि आमर आज आदिवासी दिवस पालन करवा हेतु गोटे आमर असुविधा जिनिस को आमे कलेक्टर सार को सब लेखिकी आमे तांको दाबी पत्र देबे बोली सियाडे देकरी आमे आबार थिला किंतु बहुत दुखर विषय कलेक्टर महोदय आमर दुख को से बुझले नाई मुँ हूँ मलकानगिरी जिला दम समाज सभापति किंतु आमर मोर अनेक भाई मैंने आदिवासी आमर कथा कलेक्टर साहेब सुनले ना एमती कलेक्टर सार को ओडिशार मुख्यमंत्री तुरंत से ट्रांसफर सस्पेंड करा जाऊ आमर दुख से बुझाई आमर टंका दरमा पाँच आमर टंकार परिवार चलुची से आमर दुख बुझले ना से आमर चाकर तार पाई आमे ना आमर पाई से मलकानगिरी गोविंद मंडल रिपोर्ट टाइम्स ओडिया।